ବାହାରିଲା ଏଇ ବଛର ମେଟ୍ରିକ ପରୀକ୍ଷା ରେଜଲ୍ଟ। ବୋର୍ଡ଼ କାର୍ଯ୍ୟାଳୟରେ ରେଜଲ୍ଟ ବାହାର କଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ମୋଟ 90.55% ଛାତ୍ରଛାତ୍ରୀ ପାସ୍, ଛାତ୍ରଙ୍କ ପାସ୍ ହାର 88.77% ଆର୍ ଛାତ୍ରୀଙ୍କ ପାସ୍ ହାର 92.37%। ରାଉରକେଲାନେ ଜିଏସ୍ଟି ରେଟ୍ ଜାଲ କାଗଜପତ୍ରରେ 300 କୋଟି ନୁ ଅଧିକା ଜିଏସ୍ଟି ଠକିଥିବାର ଅଭିଯୋଗ। 5 ବ୍ୟବସାୟୀଙ୍କୁ ଜେରା କଲା ରାଇଜ ଜିଏସ୍ଟି ବିଭାଗ। ରାଉରକେଲାନୁ 4 ଜଣ ଆର୍ ସୁନ୍ଦରଗଡ଼ନୁ ଜଣେ ରହିଥିବାର ସୂଚନା। ଜମିଜମା ହିସାବ କିତାବନେ ଅଟକିଛି ଏସ୍ବି ନିର୍ତାରର ଭାଗ୍ୟ। 4 ବର୍ଷ ହେବା ଜମି ଯୋଗାବାରନେ ଫେଲ୍ ବଲାଙ୍ଗୀର ପ୍ରଶାସନ। ମିଳି ନେଇପାରୁଛେ 2 ଏକର ଜାଗା, ଚିକିତ୍ସା ନ ବଞ୍ଚିତ ଦିବ୍ୟାଙ୍ଗ। ବଲାଙ୍ଗୀର ଧୂମାମରା ଜମି କେଲେଙ୍କାରୀ ଘଟଣା। ରେକର୍ଡ କିପର ସଙ୍ଗେ 4 ଜଣଙ୍କୁ ଅଧାରାଇତ ଟେକି ନେଲା ସଦର ଥାନା ପୁଲିସ। ଜମି ଠକେଇ ନେଇକି ଥାନାନେ ପଚରା ଉଚରା। ଧୂମାମରା ଗାଁର ମୃତ ହର୍ଷ ସାନକର ଜମି ବିକି ଦେଇଥିବାର ଅଭିଯୋଗ କରିଥିଲେ ପରିବାର। ଆରୁ ଅଗ୍ନିବୀର ଲାଗି ସମ୍ବଲପୁରନେ ହେବା ସେବାନିଯୁକ୍ତି ରାଲି। ପଶ୍ଚିମ ଓଡ଼ିଶାର 20 ହଜାର ନୁ ଅଧିକା ପିଲା ରାଲିନେ ପାର୍ଟିସିପେଟ କରବାର ସୂଚନା। ଚାହୁଁଥିବା ଲୋକ ଭାରତୀୟ ସେନାର ୱେବସାଇଟ୍ ଜଏନ୍ ଇଣ୍ଡିଆ ଆର୍ମି NIC.in ରେ ଭରିପାରିବେ ନିଜ ନାଁ। ଆଜିନୁ ଅଗଷ୍ଟ 3 ତକ ରେଜିଷ୍ଟ୍ରେସନ।